ଆଜି ମା ଲକ୍ଷ୍ମୀଙ୍କର ପୂଜା। ଏଇ ଲକ୍ଷ୍ମୀ ପୂଜାରେ ଆଜି ମୋ ମାମୁଁ ଘର କଥା ମୋର ବହୁତ ମନେ ପଡ଼ୁଛି। ଯେତେବେଳେ ମୁଁ ଛୋଟ ଥିଲି, ଲକ୍ଷ୍ମୀ ପୂଜା ସମୟ ଆସେ ନା, ମୁଁ ମୋ ଭାଇ ଭଉଣୀଙ୍କ ସହିତ ମୋ ମାଆଙ୍କୁ ନେଇକି ମାମୁଁ ଘର ବାହାରି ଯାଉ। ମୋ ମାମୁଁ ଘରେ 3 ଦିନ ଧରିକି ଲକ୍ଷ୍ମୀ ପୂଜା ପାଳନ କରାଯାଏ। ଆଉ ସେ 3 ଦିନ ଯାକେ ମଜାମସ୍ତି ଢେର ସାରା ଆମେ କରୁ। ମୋ ତିନି ମାମୁଁ, ମାଇଁ ଓ ତାଙ୍କ ପିଲାମାନେ, ଆଉ ସେପଟରୁ ମୋ ମାଉସୀ ବି ଆସି ଯାଇଥାଏ ତାଙ୍କ ପୁଅ ଝିଅମାନଙ୍କୁ ନେଇକି ଲକ୍ଷ୍ମୀ ପୂଜା ପାଳନ କରିବା ପାଇଁ। ମୋ ମାମୁଁ ଘରେ ଲକ୍ଷ୍ମୀ ପୂଜା ଦିନ ବନ୍ଧୁବାନ୍ଧବ, ଛୁଆ ପିଲା, ଯେମିତି ଘରଟା ସାରା ଖାଲି ଘୋ ଘୋ ଶବ୍ଦରେ ଫାଟି ଉଠେ। ଆଉ ହସ ଖୁସିର କଥା ନ କହିଲେ ସରେ। ମାମୁଁ ଘର ଗାଁ ଝିଅଙ୍କ ସହିତ ମିଶି ମୁଁ ରାତି 3ଟାରୁ ଉଠିକି ଫୁଲ ତୋଳି ବାହାରି ଯାଏ। ଡର ଲାଗୁଥିଲେ ବି ଆମେ ଝିଅମାନେ ଫୁଲ ତୋଳି ଉଠିକି ଯାଉ ରାତି 3ଟାରେ, କାହିଁକି ନା ମାଆଙ୍କ ଲାଗି ଏତେ ସୁନ୍ଦର ଗଜରାଟେ କରିବାର ଥାଏ। ଆଉ ଆମେ ଝିଅମାନେ ଯେତେବେଳେ ଗଜରା ଗୁନ୍ଥୁ, ସେତେବେଳେ ଆମ ଝିଅମାନଙ୍କ ଭିତରେ ବହୁତ ଚୁଗୁଲାମି ହୁଏ। ସତରେ ସେ କଥା ଆଜି ମୋର ବହୁତ ମନେ ପଡ଼ୁଛି। ଆଉ ମଧ୍ୟାହ୍ନରେ ସେଇ ନୀତି ଭୋଗ ମୋତେ ତ ଖାଇବା ପାଇଁ ବହୁତ ଭଲ ଲାଗେ। ମୋ ମାମୁଁ କହିବେ, "ତୁ ଘର ପିଲାଟା, ପଛରେ ଖାଇଲେ ହେବନି?" ହେଲେ ମୋ ମନ କ'ଣ ବୁଝେ? ମୁଁ ସେଇ ଗାଁ ପିଲା ସହିତ ନୀତି ଭୋଗ ଖାଇବା ପାଇଁ ଚୁପ୍ କରି ଯାଇକି ସେ ଲାଇନରେ ଛିଡ଼ା ହେଇଯାଇଥାଏ। ମାଆଙ୍କ ଲାଗି ତିଆରି କରାଯାଉଥିବା ଭୋଗ ମୋ ତିନି ମାଇଁ ଯାକେ ବହୁତ ମନ ଦେଇକି କରନ୍ତି। ଆରିସା ପିଠା, କାକରା, ପୁରୀ, ଭଜା ମଣ୍ଡା, ଚୁଡ଼ା ଉଖୁଡ଼ା, ଏମିତି ବହୁତ ପ୍ରକାର ଜିନିଷ। ସେତେବେଳେ କାହା ସହିତ କାହାର ମନମାଳିନ୍ୟ ନଥିଲା। ସେତେବେଳେ ସମସ୍ତେ ମିଶିକି ମାଆଙ୍କ କାମରେ ଖୁସିରେ ଖୁସିରେ କରୁଥିଲେ। ସତରେ ସେ ଦିନଗୁଡ଼ା କେତେ ଭଲ ଥିଲା। ଆଉ ଆମେ ଯେତିକି ସବୁ ଭାଇ ଭଉଣୀମାନେ ମିଶିକି ଢେର ସାରା ମଜାମସ୍ତି କରୁ। ଆଉ ସନ୍ଧ୍ୟା ହେଇଗଲେ ଆମେ ଯେତିକି ଗାଁ ପିଲାମାନେ, ମାମୁଁ ଘର ଗାଁ ପିଲା ସମସ୍ତେ ମିଶିକି ସେ ଜହ୍ନର ଅଧା ଛାଇ ଆଲୁଅରେ ଲୁଚୁକାଳି ଖେଳୁ। କିଛି ସମୟ ପରେ ଆମର ଛୋଟକାଟିଆ ଭଜନ ସନ୍ଧ୍ୟାଟି ଆରମ୍ଭ ହୋଇଯାଇଥାଏ। ଆଉ ସେଇ ଭଜନ ସନ୍ଧ୍ୟା କିଛି ଭଲ ଗୀତ ଗାଉଥିବା ଲୋକମାନଙ୍କୁ ଅଣାଯାଇଥାଏ ଆଉ ଆମ ମାମୁଁ ଘର ଗାଁର ପିଲାମାନଙ୍କୁ ନେଇ ହେଇଥାଏ। ମୋ ମାମୁଁ ଘର ଗାଁ ପିଲାମାନେ ଯେଉଁମାନେ ଭଜନ ଶିଖିଥାନ୍ତି, ସେମାନେ ଗୋଟେ ଗୋଟେ ନିଜ ମନ ପସନ୍ଦର ଭଜନ ଗାଇଥାନ୍ତି ଆଉ ମାଆଙ୍କୁ ଖୁସି କରିବାରେ ଆମେ ଲାଗି ଯାଇଥାଉ। ମୁଁ ତ ଭଜନ ହେଲା ବେଳେ ସବୁବେଳେ ସେ ଝୁମକା ଟିକି ବଜେଇବି ବୋଲି ଅଝଟ ହୁଏ। ଆଉ ମୁଁ ଦୁଷ୍ଟ ହୁଏ ବୋଲି ମୋତେ ସେଠି ଗୋଟେ ରୋଷେଇ କରୁଥିବା ନନା ସବୁବେଳେ ଡରାଏ, "ତୁ ସବୁବେଳେ ଦୁଷ୍ଟ ହେଉଛୁ, ଦେଖିବୁ ଏଇଥିରେ ତୋ ହାତ ଗୋଡ଼ କାଟିଦେବି।" ଏମିତି କହିକି ମୋତେ ନାଲି ଆଖି ଦେଖେଇକି ବହୁତ ଡରାଏ। ଆଉ ମୁଁ ଯେତେବେଳେ ଦୁଷ୍ଟ ହୁଏ, ଯଦି ସେ ନନାଟି ମୋ ଆଖି ସାମ୍ନାକୁ ଆସିଯାଏ ତ ମୁଁ ଚୁପ୍ ରହିଯାଏ। ମାମୁଁ ଘରେ ସେତେବେଳେ ଏତେ ସାରା ଢେର ଖୁସି ମିଳେ ଯେ ମୋତେ ମାମୁଁ ଘର ଛାଡ଼ିକି ଆସିବା ପାଇଁ ଇଚ୍ଛା ବି ହୁଏନି। ଇଚ୍ଛା ହୁଏ ଆଉ କିଛି ଦିନ ମାମୁଁ ଘରେ ରହିଯିବା ପାଇଁ। ମୁଁ ମାମୁଁ ଘରେ ବହୁତ ଅଧିକ ସମୟ ରୁହେ, ହେଲେ ନିଜ ଘରେ ବହୁତ କମ୍ ସମୟ ରୁହେ। ସତରେ ଆଜି ମୋର ମାମୁଁ ଘର କଥା ବହୁତ ମନେ ପଡ଼ୁଛି।